હવે ગાડી ની દીકરા દેખાવજો. ચલ ચલ રમાંગો દીકરા. હે ચૂપ. હે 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 જય જગન્નાથ. આજે બેતાળ ટુ આમર ઓલરેડી હેઇ રેડી. આપણ મને દેખતું ભિડીઓટી બહુ ભલ હોઈ. આપણ બહુ ભલ પૈવા દે, લાઇક શેયર કમેન્ટ કરે. આપણ જાણતું આગે ભિડીઓટા રખદે. દેખીપાર્થ બેતાળ કોણ હોઉચે. મુ કોણ કરમ નાચ આપણ દેખીબે ભિડીઓ. લેટ હેઇગલાણી પિલાટા ખરીકલાણ જાઇ જાય ભાઈ ના ગાલતે કોણ કરમ જાઇ ગાડી ગોટે ભાના ધાર કરીદેમી. રાત્રે બહુ પરિશ્રમ હોઇ રાત્રે બહુ પરિશ્રમ હોઇ બાબા જાઉ જુ ગુરુ ઘરકુ થાઓ. હું બાબા ગોટે દેખા કરી દઈ આસી. અખા બાબાર જય. અખા બાબાર જય. મું જટિયારાણી પટે બોલી તપસ્યા ચાલુ મોર ચાલુ ચાલુ તપસ્યા ચાલુ. ઓમ નમ શિવાય. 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 રાતે તો પહોંચું આજે કોણ કરું. હોઉ હોઉ કાલઠું આસીવ ઠીક ટાઈમરે. હા કાલઠું જાતે શીઘ્ર ટ્યાસે ચેષ્ટા કરિયા. હોઉ હે પ્રભુ, મતે ગોટે સુંદરી કન્યા કોઠું ગોટે મળુ. સે ભાઈ દેખેલાણે જાય તાંકુ પચારે સુંદરી કન્યા કોઠું મળુ. મતે ગોટે સુંદરી કન્યાટે કોઠું મળિબ. સુંદરી કન્યા બાબુરે, સુંદરી કન્યા પીછારે પડ઼ની. મુ પડ઼ીકે આજે ભારી મોર મન દુખ હોઉચી. બહુત વિશ્વાસ કરી ગોટે સુંદરી ઝીઓકુ ભલ પાઉથિલી. મો મનકુ ભાંગી દેકી પળેલા. બહુત વિશ્વાસ ટા કરથિલી. ବରଂକୁ ଗରିବ ଘର ଝିଅ ନ ଦେଖି ଧନୀ ଘର ଝିଅ ଦେଖ, ତାଙ୍କୁ ପଟା ଲାଭ ଅଛି. ଗରିବ ଘର ଯଦି ସୁନ୍ଦରୀ ଝିଅ ଦେଖିଲୁ, ସୁନ୍ଦରୀ ଝିଅ ଏମିତି ଚୂନ ମାରିକି ଯିବେ ଯେ ପଡ଼ିବ, ତୁ କାହାକୁ ଦେଖେଇ ପାରିବୁ. ମୋର ଯାହା ବି ହେଲେ ସୁନ୍ଦରୀ ଝିଅଟା ଦରକାର, ମୁଁ ନହେଲେ ରହିପାରିବି. ହଉ, ଯୋ ଦିଲକେ ଲଡ଼ୁ ଖାଏ ଓ ପସ୍ତାୟା, ଯେ ନେଇ ଖାଏ ଓ ବି ପସ୍ତାଏ. ତୁ ଗୋଟେ କାମ କର, ସେଇଠି ଗୋଟେ ବାବାଙ୍କ ମଠ ଅଛି, ଅଖା ବାବା ତାଙ୍କ ନା, ଯା ତାଙ୍କୁ ଦେଖା କଲେ ସିଏ ତୋ ମନସ୍କାମନା ପୂରଣ କରିପାରିବେ. ଯା ଭାଇ, ତୁମ ମନଟା ଭଲ ନାହିଁ କି? ମୁଁ ସେଇବା ସୁନ୍ଦରୀ କନ୍ୟା ମତେ ପଟି ମାରିଦେଇ ଯାଇଛି ଯେ, ପଡ଼ୁଛି ଯେ, ଆଉ କ'ଣ କରିବି? ଏକୁଟିଆ ଆସି ବସି ବସି ମୋ ଦିନ ଗଲାଣି. ଯାଅ ଦେଖା କର. ମୁଁ ଯାଏ ଦେଖା କରି. ପିଲାଙ୍କୁ କିଏ କ'ଣ ବୁଝେଇବ? ଦେଖେଇଲି ମୁଁ ଗୋଟେ ଏମିତି ମାନେ ସୁନ୍ଦର ପିଲା ହେଇକି ମୋତେ ବି ସେ ଝିଅ ପଟି ମାରିଦେଇ ଗଲା. କେତେ ତାକୁ ବିଶ୍ୱାସ କରିଥିଲି? ଛାଡ଼, ଝିଅ ନାରୀ ମାୟାରେ ପଡ଼ିକି ପିଲା ବି ବର୍ବାଦ ହେଇଯାଉଛନ୍ତି. ହଉ, ସିଏ ବର୍ବାଦ ଯେତେବେଳେ ହବ ଜାଣିବ. ଯାଉ, ତାର ମୁଁ ଯାଏ ମାଲ ଟିକେ ପକେଇ ଦେଇକି ଆସେ. ଭାଇ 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 ଭାଇ, ଅଖା ବାବା ତୁମ ଭିତରୁ କିଏ? ଆମ ଭିତରୁ ଅଖା ବାବା କେହି ନୁହଁ. କେହି ନୁହଁ? ତମ ଅଖା ବାବାରେ କାମ କ'ଣ? ଟିକେ ଦରକାର ଥିଲା ଅଖା ବାବା. 200 ଟଙ୍କା ଦେଲେ ଦରକାର ଦେଖେଇ ଦେବୁ ଆମେ? ହଁ ଦେମି. ଟିକେ ରୁହ, ହଁ ହେଲା, ସିଏ 200 ଟଙ୍କା ଦବ
ତ ତୁମର 100 ଟଙ୍କା ମୋର 100 ଟଙ୍କା ଝଡ଼େଇ ଦବା। ବାବାଙ୍କୁ କହିବନି, ହଉ ଚାଲ ଦେଖେଇ ଦଉଛି, ପଇସାଟା ଦିଅ ଜଲ୍ଦି ଦିଅ, ମୁଁ ବାବାଙ୍କୁ ଦେଖାଇ ସାରିଲା ପରେ ଦେମି। ପଇସାଟା ଭାରି ଦଉନ, ମୁଁ ବାବାଙ୍କୁ ଦେଖାଇ ସାରି ଦେମି। ହଉ ଚାଲ ବାବା ଦେଖା କରିକି ଆସ, ଆଉ ଭିତରେ ଅଛନ୍ତି, ଏଇପଟେ ଏଇପଟେ ବାବା ଭିତରେ ଅଛି ନା, ଦେଖି ଦେଖି ଦେଖା କରିକି ଆସ। ଯାହା ଗୋଟେ ଭଲ ଗରାଖି ମିଳିଗଲା, ମାଲପାଣି ବ୍ୟବସ୍ଥାଟା ହେଇଗଲା, ଭଲ କାମ ଅଛି। ଫିବା ମାଲ୍ଟି ପକେଇ ଦେଇ ପଳେଇ ଆସିବାଇଠି କ'ଣ ଲେଖା ହେଇଛି, ଯିଏ ଭିତରକୁ ଯିବ ଅଖା ଜୟ ଅଖା ବାବା କହିବେ, ବାବାଙ୍କର ଜୟ ହେଉ, ଜୟ ଅଖା ବାବାଙ୍କର ଜୟ ହେଉ। ବାବା ମୋ ଦୁଃଖ ଟିକେ ବୁଝ, ହଗିଲା ଭଳିଆ କଣ ବସିଛୁ, ଚେକା ମାଡ଼ିବ। ହଉ ହଉ ମୁଁ ଟିକାଳ କରି ବାବା, ତୋ ମୁଣ୍ଡରେ ତା ଦେହରେ ତା ଆଖିରେ ଯାହା ଘଟୁଥିବ, ମୋ ତୋ ମନରେ ଘଟୁଥିଲେ ମୁଁ ଟାଣିକି ନେଇ ଆସି କହିଦେବି, ଦେଖିବୁ ଆଖି ବସ ତୁ। କଥା ମୁଁ ବୁଝିପାଇଲି, ତତେ ଗୋଟେ ସୁନ୍ଦରୀ ନାରୀ ଦରକାର। ହଁ ବାବା ମତେ ଯେ ଦରକାର, କେତେ କଷ୍ଟ କରିବାକୁ ପଡିବ ଜାଣିଛୁ, କରିପାରିବୁ ଦେଖି ଜାଣିଛୁ, ଏଇ ଅଗନା ଅଗନି ବନରେ ବୁଲୁଛି ଗୋଟେ ଅଷ୍ଟ ବେତାଳ, ସେଇ ଅଷ୍ଟ ବେତାଳକୁ ଯଦି ଆଣିପାରିବୁ ଏଇଠିକି, ମତେ ଗୋଟେ ସୁନ୍ଦରୀ କନ୍ୟା ମିଳିବ। ଆଣିପାରିବି, ଆଣିପାରିବୁ ତ, ବେତାଳକୁ ଆଣିବା ବାଟରେ ବହୁତ କଷ୍ଟ ଅଛି, ଯିବୁ କେତେ ନଈ ଢିପ ପଡିବ, ତୋର ଫାଟି ଯାଇପାରିବି। ବାବା କଣ ଫାଟିବ, ତୁ ଗଲେ ଜାଣିବୁ ଏଇଠିକି। ହଉ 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 ମୁଁ ତାନେ ଯାଇ ନେଇକି ଆସେ ବେତାଳକୁ। ହଉ ବାବା ମତେ ଆଶୀର୍ବାଦ ଦିଅ, ମୁଁ ଯାଏ। ହଁ ମା ଜାଣେ, ବସ ବସ ବସ, ଗୋଟେ କଥା କହିବି, ଯଦି ବେତାଳ ନ ଆସିବ ଏଇ ମନ୍ତ୍ରଟା କହିଦେବୁ, ସେ ବେତାଳ ତା ବାପା 14 ବର୍ଷ ତା ସ୍ତ୍ରୀ ମି ସବୁବେଳେ ଆସିବେ, ଶୁଣୁ। ବୁଝିଲୁ, ବେତାଳ ଭଲରେ ନ ଆସେ ତାକୁ ଏଇ ମନ୍ତ୍ରଟା କହିଦେବୁ, ବେତାଳ ଆପେ ଆପେ ବଳି ଆସିବ, ଯା। ହଉ ବାବା ମତେ ଆଶୀର୍ବାଦ ଦିଅ। ହଉ ଯା, ଆଶୀର୍ବାଦ ସବୁବେଳେ ତୋ ପିଛା ପଟେ ବୁଲୁ, ଯା। ହଉ ହଉ ଯାଉଛି ବାବା, କହିଦେଲି ସିନା ବେତାଳଟାକୁ ଆଣିପାରିବି ନା, ସୁନ୍ଦରୀ କନ୍ୟା ପାଇଁ ହଉ ମୁଁ କିଛି ବି କରିବି ଦେମି। ହଉ ଯାଏନି, ପିଲାଟା ଆଇଲାଣି 200 ଟଙ୍କା ଦବ, ଆଇଲାଣି ଭାଇ 200 ଟଙ୍କା ଦବନି କି, ମୁଁ ବେତାଳକୁ ନେଇକି ଆସେ। ବାବା ବି ତୁମକୁ କହିଲେ ନା ବେତାଳକୁ ନେଇକି ଆସିବି, ଇଏ କି ପିଲାଟା, ଆମର ଗୁରୁ ଅଛନ୍ତି। ହଉ ହଉ ମୁଁ ବେତାଳକୁ ନେଇକି ଆସେ, ତୁମର 200 ଟଙ୍କା ଦେବ, ବେତାଳ ନେଇକି ଆସିଲେ ଦବ। ହଁ ସିଏ ବେତାଳକୁ ସିଏ ଆଣିପାରିବ ନା, ବେତାଳ ପା ଗାଧେଇନି, ମାସେ ପୂର୍ବରୁ ଗାଧେଇଥିଲା, ଆମେ ତାକୁ ଆଣିଥିଲେ ଚଣ୍ଡ ଆଣିଥିଲେ ତାକୁ ଗାଧେଇ ଦେଇଥିଲୁ ଆମେ, ସିଏ ଦେଖିବା ଆଣିପାରିବ ନା ଆଣିପାରିବ ଦେଖିବା। ହଉ ହଉ ତାକୁ ଆଣିଲେ ଗାଧେଇଦେବା, ଆଉ କ'ଣ କରିବା, ଆମର 200 ଟଙ୍କା, ସେ ଆମେ ତ 200 ଟଙ୍କା ନବା କଥା ନେବେ, ଆଉ ବେତାଳକୁ ଯାହା ହେଲେ ଗାଧେଇକି ଚଢ଼ିବା, କି ଗନ୍ଧ ଦଉଛି ଏଇଟା। ହଁ ପା ହଁ ହଁ ହଉ ହଉ ଆଉ ସିଏ ଆଣୁ ଗାଧେଇଦେବା ଆଉ କ'ଣ। ହଉ ଗଲା ବେତାଳ, ଅଗନା ଅଗନି ବଣ, ଆହୁରି କେତେ ବାଟ, କୁଆଡ଼େ ଗଲା ବେତାଳ, ପାଇମି ନା ତାକୁ, କୁଆଡ଼େ ଗଲା ସିଏ, ମୁଁ ଟିକେ ବସି ପଡ଼େ ହେଇଛି, ଗୋଡ଼ ଥକି ଗଲାଣି, ଚାଲି ଚାଲି ବସି ପଡ଼େ ହେଇଛି। ଓହୋ କିଷ୍ଟରେ ଭାଇ, ଗୋଟେ ଝିଅଟେ ପଟେମି ବୋଲି ଏତେ କଷ୍ଟ, ଝିଅଟେ ପଟେଇବା ପାଇଁ ବେତାଳକୁ ଆଣିବାକୁ ପଡ଼ିବ, ଯାଏ ସମୟ ନଷ୍ଟ କରି କିଛି ଲାଭ ନାହିଁ, ଯାଏ ବେତାଳଟାକୁ ଖୋଜିବାକୁ ପଡ଼ିବ, ଯାଏ ଆଣେ ତାକୁ ବେତାଳଟାକୁ। ହେଇଲ ଅଗଣା ଅଗଣି ବଣ ଦେଖା ଗଲାଣି, ଏଇ ତ ଆଉ ପାଖରେ, ମୁଁ ଯାଏ ବେତାଳକୁ ଧରିକି ଯାଉଛି, ଏବେ ବେତାଳଟା ପଳେଇଲେ ମୁଁ ଧରେ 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 ବେତାଳ ପଳେଇଲା, ଧାଇଁକି ଦେଖା ହେଲାଣି ମାନେ ଏଇଠି କେଉଁଠି ଗୋଟେ ଥିବ, ତାକୁ ଧରିକି ଆସେ। ଏଇ ଗୋଟେ ଝରଣାଟେ ବୋହିଛି ନା କ'ଣ, ପାଣି ବୋହୁଛି ପାହାଡ଼ ତଳୁ, ଝରଣାଟେ ଆସିଛି ନା କ'ଣ, ଯାଏ ସାଇଡ଼ ଗୋଟେ ଦେଇକି ମୁଁ କାଦୁଅରେ ପଶିଛି, କଣ ଏଇସବୁ ବେତାଳ ରହୁଛି, କୋଳ ରହୁଛି ବେତାଳଟା, ବେତାଳଟା ତ ମଣିଷ ନୁହଁ, ଏଟା ତ ଭୂତଟା, ସିଏ ଆଉ ରହିଯିବ, ବେତାଳ କୁଆ ଗଲା, କୋଉ ବୁଦା ମୁଦା ନୁଚିଛି ଗଲା, ବେତାଳ ବେତାଳ କୁଆ ଗଲା, କୁଆ ଗଲା ବେତାଳ ଅଛି ବୁଦା ମୁଦାରେ, ବେତାଳ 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 ଅଛି ବେତାଳ ବେତାଳ ନାହିଁ ବେତାଳ ଏପଟେ ନାହିଁ, ମୋତେ ସେ ଆଗ ପଟେ ଆଉ ଥିବ, ଯାଏ ଆଗ ପଟକୁ, ବେତାଳଟା ନା କ'ଣ ଖେଳୁଛି, ଯାଏ ତାକୁ ଧରେ ବେତାଳ, ଆ ଯିବା ଆ ମୋ ସାଙ୍ଗରେ ଆ।
ମୋ ସାଙ୍ଗରେ ଆ ମୋ ସାଙ୍ଗରେ ଆ ଯିବା ଖାଇବାକୁ ଦେବି ତତେ ବିନ୍ଦିରି କଣ ଖାଇବୁ ବିତଳ ଯିବା ଯିବା ଯିବୁନା ସୁନ୍ଦରୀ ଝିଅ ପାଇବା ପାଇଁ ବେତାଳଟାକୁ ଲାଉ କରିକି ଯିବି ହଉ ଦେ ଗୋଟେ କଷ୍ଟ କରିବାକୁ ପଡିବ ହଉ ହଉ ଆ ବେତାଳ ନାବ ଖାଉଛୁ ହୁଏ ତୁ କଣ ବେତଳ ଦେଖିବନି କାଟିଦେବି ଏମିତି କଲାକୁ ଭଲ ଲାଗୁନି ମୁଁ କଣଟା କରିମି ତୁ କିଛି କରିବା ଦରକାର ନାହିଁ ଚାଲ ଯିବୁ ନା ନା ଦେଖିବୁ ମାଡ଼ ଖାଉ ଯିବୁ ନାଇଁ ନା ବିଛୁଆତି ପତ୍ର ଛିଡ଼େଇମି ଚାଲ ଚାଲ ଏମିତି ଯିବନି ବାବାଙ୍କ ମନ୍ତ୍ରଟା କହିବାକୁ ପଡିବ ବାବାଙ୍କ ମନ୍ତ୍ର କହିବି ନା ଭାଇ ହଁ କହିବି କହିବି ନାଇଁ ନା ଝୁମ୍ପା ହିଲ ମିଲା ପୁଣି ଏମିତି ପୁଣି କହିବି ମନ୍ତ୍ର ପଢିବି ବେତାଳ ତତେ କାଖେ ହେବନି ତୁ ବହୁତ ଓଜନ ଯିବିନି ଦେହ କାଖେ ହେବନି ଓଜନ ରହିବୁ ନା ବାବା ମନ୍ତ୍ର କାଇମି ଇଜୁମ୍ପେ ହେଲେ ବି ଲାଗିଲା ଭୂତଟା ବୋଲି ମୁଁ ଭୂତଟା ନା ତୋ ଭଳିଆ ଖାଇବୁ ଭିତରୁ କହୁଥିଲା ବେତଳଟାକୁ ଆଣିବା ବହୁତ କଷ୍ଟ ବାବା ମନ୍ତ୍ର ପଢିବି ନା ଡିମିରି ଫଳ ଖାଇବୁ କି ପଢିବି ନା ପିଇବୁ କି ବାବା ମନ୍ତ୍ର ପଢିବି ନା ପଢୁ ହେଲେ ବି ଲାଗିଲା ବେତଳ ଘରି ଗଲାଣି ଗାଧେଇଛି ନା ଅକାବାଙ୍କର ଜୟ ହେଉ ଅକାବାଙ୍କର ଜୟ ହେଉ ବହୁତ କଷ୍ଟରେ ମୁଁ ନେଇକି ଆସିଛି ବେତାଳଟାକୁ ଏ ବେତାଳ ଆଶୀର୍ବାଦ ଦେ ସେ ଗୋଟେ ସୁନ୍ଦରୀ କନ୍ୟା ପାଇବ ବାବା ଏଟା ବେତାଳଟା ଏଟା ପୁରା ବେତାଳଟା ହଉ ଥାଉ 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 ଖେଳିବ ହଉ ହଉ ବେତାଳ
ଭସ୍ମ କରିଦେବି ନା ନା ବାବା ନା ରଖିବା ଘର ବସିବି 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 ଜାଣିଛୁ ମୋର କେତେ ପାୱାର ହେଇଟି ବୋ ଗାଧେଇଛୁ ନା ବେତାଳ ତୁ ଗାଧେଇଛୁ ବେତାଳ ଖାଇଛୁ ନା ହଁ ଖାଇଛି କଣ ଖାଇଥିଲୁ ଡିମିରି ଫଳ କଣ ପିଇଛୁ କଣ ଜାମୁ ରସ ତୋର ପଛ କାମ ହେଇଗଲେ ପଚାରିକି ଯାହା ଦେବା କଥା ଦେଇ ଦେଇଥିବୁ ନିଶ୍ଚୟ ପାଇବ ମୋ ଆସିବା ଏମିତି କଣ ଅଛି କି ବୁଲି ପଡ଼ିଲୁ ଟିକେ ବୁଲି ପଡ଼ିଲୁ ବେତାଳ ରେ ବେତାଳ ବେତାଳ